ନିଶବ୍ଦ ଥିଲା ସହର, ଲାଗିଥିଲା ନାଇଟ କର୍ଫ୍ୟୁ। କିନ୍ତୁ ହୋଟେଲ ଭିତରେ ଚାଲିଥିଲା ଦେହ ବେପାର। ଅଭିଯୋଗ ପରେ ପୋଲିସର ଅଚାନକ ଚଢ଼ାଉ, ହୋଟେଲରୁ ପାଞ୍ଚ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ରାଉରକେଲା ସହରରେ ନାଇଟ କର୍ଫ୍ୟୁ କଟକଣା ଲାଗୁ ରହିଥିବା ବେଳେ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ। ସହରର ମୁଖ୍ୟ ରାସ୍ତାର ଏକ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ରାଉରକେଲା ସହରର ମୁଖ୍ୟ ରାସ୍ତାର ସିଟି ସୁପର ବଜାର ଉପରେ ଥିବା ଏକ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗରେ ପୋଲିସ ହଠାତ୍ ଚଢ଼ାଉ କରିଥିଲା। ଶୁକ୍ରବାର ସନ୍ଧ୍ୟା ସମୟରେ ଉଦିତ ନଗର ଓ ପ୍ଲାଣ୍ଟ ସାଇଟ ଥାନା ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ହୋଟେଲରେ କିଛି ଯୁବତୀ ଓ ଗ୍ରାହକ ଥିବାର ସୂଚନା ମିଳିଥିଲା। ହୋଟେଲରେ କିଛି ଦିନ ଧରି ସେକ୍ସ ରାକେଟ ଚାଲୁଥିବା ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା, ତେଣୁ ଏହି ଅଭିଯୋଗ ଆଧାରରେ ପୋଲିସ ଚଢ଼ାଉ କରିଥିଲା। ଏହି ଯୁବତୀମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପାଞ୍ଚ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଯୁବକ ଓ ଦୁଇ ଜଣ ହୋଟେଲ କର୍ମଚାରୀଙ୍କୁ ଉଦିତ ନଗର ଥାନାରେ ଅଟକ ରଖି ପଚରା ଉଚରା କରିଛି ପୋଲିସ। ହୋଟେଲରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ମିଳିଛି। ସେକ୍ସ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।